ଜିତେନ୍ଦ୍ର ରାଉତ, ଭାରତୀୟ ଜନତା ପାର୍ଟି ଆରୁଆ ମଣ୍ଡଳ ସଭାପତି। ଏଇ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ? ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ କହିବା କଥା ଯେ ପ୍ରଣବ ବଳବନ୍ତ ଯେଉଁ ଅଭିଯୋଗ କରିଛନ୍ତି ଯେ ଯେଉଁ ଜନ ଆକ୍ରୋଶର ସେ ଶିକାର ହେଇଛନ୍ତି, ଯେ ଆମ ବିଧାୟକର ହାତ ଅଛି ତା ଦେହରେ, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। ସେମାନେ ହେଉଛନ୍ତି ପ୍ରଣବ ବଳବନ୍ତଙ୍କ ନିଜ ଲୋକ। ସେମାନେ ତାଙ୍କର ବିଜେଡ଼ିର ଯେଉଁ ରାଜ୍ୟରେ ଗୋଟେ ପାଣ୍ଡିଆନ ଗୋଷ୍ଠୀ କନ୍ଦଳ ଚାଲିଛି, ତାର ପ୍ରତିଫଳନ ଧର୍ମଶାଳାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ଯାହାକୁ ଜିତୁ ବଳବନ୍ତ ରାୟ ଯଦି ଜାଣିଥିଲେ ତାକୁ ଯେ 2 ଦିନ ପୂର୍ବରୁ ସେଠି ଆକ୍ରମଣ ହେବାର ଅଛି, ସିଏ ପୋଲିସ ପ୍ରୋଟେକ୍ସନ୍ ନ ନେଇକି ସେ ସେଠିକି ଯାଉଥିଲେ କାହିଁ? ତାପରେ ଆଜ୍ଞା ଦ୍ୱିତୀୟ କଥା ହେଉଛି ଯେ ସିଏ ଯିବାର କିଛି ଉଦ୍ଦେଶ୍ୟ ତାଙ୍କର ରହିଛି। ସେଠି ଗଣ୍ଡଗୋଳ କରିବା ତାଙ୍କ ନିଜ ଉଦ୍ଦେଶ୍ୟ ଅଛି। ସେଠି ବିନା ନିମନ୍ତ୍ରିତରେ ସେମାନେ ଯାଇଛନ୍ତି କାହିଁ? କମିଟି ବାଲା କି ପ୍ରେସିଡେଣ୍ଟ କେହି ତାଙ୍କୁ ଡାକିନାହାନ୍ତି, ନିମନ୍ତ୍ରିତ କରିନାହାନ୍ତି। ସେ କ'ଣ ପାଇଁ ସେଠିକି ଯାଉଥିଲେ? ବିନା ନିମନ୍ତ୍ରିତ ଯାଉଥିଲେ ମାନେ ସେଠି ପଦା ଲୋକ ନେଇ ଯିବାର ଉଦ୍ଦେଶ୍ୟ ତାଙ୍କର ଗଣ୍ଡଗୋଳ କରିବାର ଥିଲା। ନିଜେ ପ୍ରୟୋଜିତ କରିଛନ୍ତି, ନିଜେ ଶୋ କରୁଛନ୍ତି, ଆଉ କିଛି ନାହିଁ। ନେଇଛନ୍ତି ସେମାନେ କିଏ? ସେ ଦୁଇ ଜଣ ଯାକ ତାଙ୍କ ଲୋକ। ତାର ପ୍ରମାଣ ବି ଆପଣମାନଙ୍କୁ ଦେଇଛି ମୁଁ। ତାଙ୍କ ବଡ଼ ନେତାଠୁ ଛୋଟ ନେତା ପର୍ଯ୍ୟନ୍ତ ସେ ଦୁଇ ଜଣ ତାଙ୍କ କତିରେ ବସିଛନ୍ତି, ତାଙ୍କ ଘରେ ବସିଛନ୍ତି, ତା ଫଟୋ ଦେଇଛି। ପୁରୀ ସି ବିଚ୍ରେ ଫଟୋ ଉଠାଉଛନ୍ତି, ତାଙ୍କ ରୁମ୍ରେ ଯାଇ ଫଟୋ ଉଠାଇଛନ୍ତି। ତାହେଲେ ତାଙ୍କ ସେ ଆମ ଲୋକ କି ତାଙ୍କ ଲୋକ ଆପଣ ଜାଣିବେ। କାହା ଲୋକ ସିଏ? ମୁଁ ସବ୍ୟସାଚୀ ସୁନ୍ଦର ରାୟ, ବିଜୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଏଇ ଯେଉଁ ଗତକାଲି ଘଟଣା ନେଇ କ'ଣ କହିବେ? ଗତକାଲି ଯେଉଁ ଘଟଣା ହେଇଛି, ଇଏ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ। ଯେଉଁ ପ୍ରଣବ ବଳବନ୍ତରାୟ କହିଛନ୍ତି ଯେ ଯେଉଁ ଦୁଇ ଜଣଙ୍କ ନାଁ ନେଇଛନ୍ତି, ମନୋଜ ସାମଲ, ରତିକାନ୍ତ ଜେନା, ମୁଁ ବି ସେଇ ଦଳରେ ଥିଲି, ନିକଟରେ ଜଏନ୍ କରିଛି ବିଜେପିରେ। ମୁଁ ବି ଜାଣିଛି ସେଇ ଦୁଇ ଜଣଙ୍କୁ ପାହାଡ଼ର ଖାଦାନ ଦେଇଥିଲା କିଏ, ତାଙ୍କୁ କରେଇଥିଲା କିଏ, ଆଉ ସେଇ ପାହାଡ଼ ଖାଇବାରେ ତାଙ୍କୁ ସହଯୋଗ କରୁଥିଲା କିଏ? ପ୍ରଣବ ବଳବନ୍ତ ରାୟ। ଯାହାକି ଆଜି ତାଙ୍କର ଭାଗବଣ୍ଟା ନ ଛିଡ଼ିଲା ଠାରୁ କାଲିର ଗଣ୍ଡଗୋଳର ପ୍ରତିଫଳନ। ଯେଉଁ ଦୁଇ ଜଣଙ୍କ ନାଁ ସିଏ ନେଇଛନ୍ତି, କହୁଛନ୍ତି ଏଇ ଦୁଇ ଜଣ ଭିଏଇଛନ୍ତି ଏ ଗଣ୍ଡଗୋଳ, ଯଦି ସେ ଜାଣିଥିଲେ ଏଇ ଦୁଇ ଜଣ ଭିଏଇଛନ୍ତି ଗଣ୍ଡଗୋଳ କରିବେ, ସେଠିକି ଧସେଇକି ପଶିବାର କ'ଣ କାରଣ ଥିଲା? ଏଠି ମାନ୍ୟବର ବିଧାୟକ ଧର୍ମଶାଳାର ହିମାଂଶୁ ଶେଖର ସାହୁ 9 ମାସରେ ଯେଉଁ କାର୍ଯ୍ୟକ୍ରମ ଧର୍ମଶାଳାରେ କରୁଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ ଜଳ ବଣ୍ଟନ ହେଉ କି ତୀର୍ଥଯାତ୍ରା ଭ୍ରମଣ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଆକୁ ଡରିକି ଏମିତି ମାଇଲେଜ୍ ନେବା ପାଇଁ ନିଜ ଲୋକକୁ ଲଗେଇକି ଗଣ୍ଡଗୋଳ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କରୁଛନ୍ତି, ଯାହାର ପ୍ରଭାବ ଧର୍ମଶାଳାବାସୀ ଠିକ୍ ଜାଣିଛନ୍ତି। ସେ 10 ବର୍ଷ, ବିଗତ 10 ବର୍ଷ ଧରି ଧର୍ମଶାଳାରେ କ'ଣ କରିଥିଲେ ଆଉ ଆଜି କ'ଣ କରୁଛନ୍ତି ଏବଂ ବର୍ତ୍ତମାନର ବିଧାୟକ କେଉଁ ଭଳି ଲୋକାଭିମୁଖୀ କାମ କରୁଛନ୍ତି, ସିଏ ଆ ଦେହରେ ଆମର ବର୍ତ୍ତମାନର ଲୋକପ୍ରିୟ ବିଧାୟକଙ୍କୁ ଟାଣି ନିଜ ଲୋକକୁ ଲଗେଇ ନିଜେ କେବଳ ମାଇଲେଜ୍ ନେବାକୁ ଇଏ କାଣ୍ଡ ଭିଆଉଛନ୍ତି।